ପାଣିକୋଇଲି ଛକରେ ବିଳମ୍ବିତ ରାତିରେ ପୋଲିସର ଚଢ଼ାଉ। 8 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ। ତେଣେ ଗିରଫ ହୋଇଥିବା ପାଣିକୋଇଲି ପୋଲିସ ଥାନା ଅଧିକାରୀ ସୁଶୀଲ କୁମାର ନାୟକ ସୂଚନା ଦେଇଛନ୍ତି। ସୂଚନା ମୁତାବକ ଗତ 28 ତାରିଖ ବିଳମ୍ବିତ ରାତିରେ ପାଣିକୋଇଲି ଛକ ନିକଟରେ ଏକ ଲୁଗା ଦୋକାନ ଆଗରେ ଏକ କାର୍ରେ କିଛି ଯୁବକ ଠିଆ ହୋଇଥିବା ପୋଲିସ ଖବର ପାଇ ହଠାତ୍ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉକୁ ଦେଖି 2 ଜଣ ଯୁବକ ଖସି ଯାଇଥିବା ବେଳେ 3 ଜଣ ଯୁବକଙ୍କୁ ପୋଲିସ କାବୁ କରିଥିଲା। ତେବେ ଏହି ଘଟଣାର ତଦନ୍ତ କରି ଆଜି ଗିରଫ 3 ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ଯୁବକ ହେଲେ ବାଲେଶ୍ୱର ଜିଲ୍ଲାର ସୁଦର୍ଶନ ଜେନା, ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ବିକାଶ ସାମଲ, ସୁବାସ ସାମଲ ବୋଲି ଜଣାପଡ଼ିଛି। ପୋଲିସ ଏହି ଯୁବକମାନଙ୍କଠାରୁ 323 ପ୍ୟାକେଟ୍ରୁ ଆନୁମାନିକ 3 ମିଲିଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଛି। ଆଜି ପୋଲିସ କେସ୍ ନମ୍ବର 254/21 / 45/21B NDPS ଆକ୍ଟରେ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୁଶୀଲ କୁମାର ନାୟକ ସୂଚନା ଦେଇଛନ୍ତି। ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ଦାନଗଦୀ ବ୍ଲକରେ କୁମ୍ଭୀର ଗଡ଼ିଆ ଗାଁର ଶ୍ରୀଧର ସାମଲଙ୍କ ପୁଅ ରାଜକିଶୋର ସାମଲ ବୟସ 30 ଗାଁ ପାଖରେ ଯାଉଥିବା ନାଳରୁ ତାଙ୍କର ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର ସଠିକ୍ କାରଣ ଜାଣିବା ପାଇଁ ନିକଟସ୍ଥ ଦାନଗଦୀ ମେଡିକାଲକୁ ନେଇଥିବା ସୂଚନା ମିଳିଛି। ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।